ଡିସେମ୍ବର ସରିବାକୁ ଯାଉଛି, ଆଉ କିଛି ଦିନ ପରେ ଡିସେମ୍ବର ସରିଯିବ, 2023 ବି ସରିଯିବ। ଆମ ଜୀବନରେ ଏମିତି ଅନେକ ବର୍ଷ ଗଲାଣି ଆଗରୁ, ଆଉ ଯେତେବେଳେ ଗୋଟେ ନୂଆ ବର୍ଷ ଆସୁଛି, ଆମ ମନରେ ଆସୁଛି ଯେ ମୁଁ ଏଇ ବର୍ଷ ଏସବୁ ଜିନିଷ କରିବି, ପ୍ରତିଜ୍ଞା କରୁଛି ଯେ ଏଇ ବର୍ଷ ମୁଁ ଏଇସବୁ ଟାର୍ଗେଟକୁ ଆଚିଭ୍ କରିବି। କିନ୍ତୁ ସରିଯାଉଥିବା ବର୍ଷ, ଯେତେବେଳେ ବର୍ଷଟିଏ ସରିଯାଉଛି, ସେତେବେଳେ ମଧ୍ୟ ଆମେ ନିଜକୁ ପଚାରିବା ଦରକାର ଯେ ଆମେ ଯାହା ସବୁ ଟାର୍ଗେଟ ରଖିଥିଲେ ବା ଯାହା ସବୁ ସ୍ୱପ୍ନ ଦେଖିଥିଲେ ଏ ବର୍ଷ ପୁରା କରିବା ବୋଲି, ତାକୁ କେତେ ଦୂର କରିପାରିଛେ। ଏମିତି ବର୍ଷ ବର୍ଷ ବିତି ଯାଉଛି, ଏବଂ ଯଦି ମଣିଷର ଜୀବନଟାକୁ ଆମେ ଦେଖିବା, ତାହେଲେ ଯଦି ସୁସ୍ଥ ରହିଲେ 70 ବର୍ଷ କିମ୍ବା 80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିପାରିବା, କିନ୍ତୁ ତା'ର ବି କିଛି ଗ୍ୟାରେଣ୍ଟି ନାହିଁ, କୌଣସି ମୁହୂର୍ତ୍ତରେ ଆମର ଲାଇଫ୍ ସ୍ପାନ୍ ସରିଯାଇପାରେ। ଏବେ ବର୍ତ୍ତମାନ ଯୁଗରେ ଆମେମାନେ ରିଲ୍ସକୁ ଦେଖିକି ବେଶୀ ସମୟ ସ୍ପେଣ୍ଡ କରୁଛେ, ବଟ୍ ରିଲ୍ସ ଆର୍ ନଟ୍ ରିଏଲ୍। ରିଲ୍ସ ଆଉ ରିଏଲିଟି ଭିତରେ ବହୁତ ଫରକ ଅଛି। ରିଲ୍ରେ ଯାହା ଦେଖିକି ଆମେ ଅନ୍ୟର ଜୀବନଶୈଳୀକୁ ଅନୁସରଣ କରୁଛେ, ଅନୁକରଣ କରୁଛେ, ବା ଆମର ସମୟ ଯାହାର ମୂଲ୍ୟ ବହୁତ ଅଧିକା, ତାକୁ ନଷ୍ଟ କରୁଛେ। ତେଣୁ ଏଇ ରିଲ୍ର ଜୀବନ ଆଉ ରିଏଲ୍ ଜୀବନ ଭିତରେ ଯେଉଁ ଫରକ ଅଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଅଛି। ଆଉ ଆମର ବହୁମୂଲ୍ୟ ସମୟ ଯେଉଁ ନଷ୍ଟ ହେଉଛି ଅନ୍ୟମାନଙ୍କର ଜୀବନଶୈଳୀକୁ ଦେଖିକି, ଦେ ମେ ନଟ୍ ବି ଆଇଡ଼ିଆଲ୍, ସେମାନେ ହୁଏତ ଆଇଡ଼ିଆଲ୍ ନ ହେଇ ବି ପାରନ୍ତି। ତେଣୁ ଏଇ ଯେଉଁ ରିଲ୍ ଆଉ ରିଏଲିଟିର ଫରକଟାକୁ ଆମକୁ ଜାଣିବାକୁ ପଡ଼ିବ। ସୋସିଆଲ୍ ମିଡ଼ିଆ ବହୁତ ଜିନିଷକୁ ସହଜ କରିଦେଇଛି ଏବଂ ବହୁତ ମୂଲ୍ୟବାନ ସମୟକୁ ନଷ୍ଟ ମଧ୍ୟ କରିଦେଉଛି। ତେଣୁ ତାକୁ କେମିତି ଆମେ ୱାଇଜଲି ହ୍ୟାଣ୍ଡେଲ୍ କରିବା, ସେ ଆମର ମୂଲ୍ୟବାନ ସମୟକୁ, ତାହା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ଏ ଟାଇମ୍ର ଯଦି ଆମେ ସଦୁପଯୋଗ ନ କରିବା, ଲାଗୁଥିଲା ଏବେ 2010 ଗଲା, ଏବେ 2015 ଗଲା, ଏବେ 2023 ବି ଯିବାକୁ ବସିଲାଣି। ତେଣୁ ବର୍ଷ ପରେ ବର୍ଷ ଏମିତି ବିତି ଚାଲିବ, ଆଣ୍ଡ ଆମେ ଜୀବନରେ କ'ଣ କଲେ, ଆମେ ଯଦି ନିଜେ ମିରର ଆଗରେ ଠିଆ ହେବା ଯେ 2023ରେ ଆମର ଆଚିଭମେଣ୍ଟ କ'ଣ, ତାହେଲେ ଇଟ୍ ୱିଲ୍ ବି ଏ ବିଗ୍ କ୍ୱେଶ୍ଚିନ୍। ଯଦି ଆଚିଭମେଣ୍ଟ ବି କରିଛେ, ତାହେଲେ ବି ଏଇଟା ସଫିସିଏଣ୍ଟ କି, ଏ ପ୍ରଶ୍ନ ମଧ୍ୟ ଆମେ ନିଜକୁ କରିବା ଦରକାର। ତେଣୁ ବର୍ଷ ପରେ ବର୍ଷ ଏମିତି ବିତି ନ ଯାଉ, ଆମେ ଆନାଲିସିସ୍ କରିବା କ'ଣ ପ୍ରାୟୋରିଟି ଆମ ଜୀବନର। ଆମ ଜନ୍ମ ପଛରେ କିଛି ଉଦ୍ଦେଶ୍ୟ ଅଛି ନା କେବଳ ଏମିତି ଟାଇମ୍ ସ୍ପେଣ୍ଡ କରିକି ଯିବା ପାଇଁ ଆସିଛେ। ତେଣୁ ଟିକିଏ ଚିନ୍ତା କରିବା, ଟିକିଏ ମନେ ପକାଇବା ବିଗତ ଦିନ ଗୁଡ଼ିକରେ, ବିଗତ ମାସ ଗୁଡ଼ିକରେ, ଏଇ ବର୍ଷ ଆମେ କ'ଣ ଆଚିଭ୍ କରିଛେ, ଆଉ କ'ଣ କରିଥିଲେ ବେଟର୍ ହେଇପାରିଥାନ୍ତା, ଏବଂ ଚିନ୍ତା କରିବା ନିଶ୍ଚୟ ନିହାତି ଦରକାର, ସୋ ଦ୍ୟାଟ୍ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, କିଛି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିପାରିବା। ନହେଲେ ଜୀବନରେ ବର୍ଷ ପରେ ବର୍ଷ ଏମିତି ବିତିଯିବ, ଏବଂ ଆଜି ଛୁଆ ଅଛେ, କାଲି ବୁଢ଼ା ହେଇଯିବା। ତେଣୁ ତା ପୂର୍ବରୁ ଏ ଜୀବନରେ କିଛି କରିବାର ଅଛି, ମହତ୍ ଉଦ୍ଦେଶ୍ୟ ନେଇକି ଆମେ ଆସିଛେ, ତାକୁ ପୁରା କରିବା ପାଇଁ ଚେଷ୍ଟା କରିବା ଦରକାର। ତେଣୁ ସେଥିପାଇଁ ମିରର ଆଗରେ ଠିଆ ହେଇକି ନିଜକୁ ପଚାରିବା ଦରକାର ଯେ ଆମେ କ'ଣ କରିଛେ, ଆଣ୍ଡ ନିଜ ଉପରେ ବିଶ୍ୱାସ ରଖିବା ଦରକାର, ଆଉ କନଫିଡେନ୍ସ ନିହାତି ଦରକାର। ଆଶା କରିବି ସମସ୍ତେ ସମୟକୁ ସଦୁପଯୋଗ କରିବା ପାଇଁ ଚେଷ୍ଟା କରିବା, ଏବଂ କେଉଁ ମାଧ୍ୟମରେ ଆମେ ସମୟ ବିତାଉଛେ, ତାକୁ ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା କରିବା। ଧନ୍ୟବାଦ।